ବିଧାନସଭା ସଚିବାଳୟ ପରିସରରେ ପାଳିତ ହୋଇଛି କୁଳବୃଦ୍ଧ ମଧୁସୂଦନ ଦାସଙ୍କ 175ତମ ଜନ୍ମଦିବସ। ସ୍ୱଦେହରେ ଥିଲେ ଏହି ଉତ୍କଳର ଅନ୍ୟତମ ବିନ୍ଧାଣୀଙ୍କୁ ହୋଇଥାନ୍ତା 174 ବର୍ଷ ବୟସ। ଆଜି ସେହି ମହାପୁରୁଷଙ୍କ କୃତି ଓ ସ୍ମୃତିକୁ ସ୍ମରଣ କରି ତାଙ୍କର ପ୍ରତିମୂର୍ତ୍ତି ତଳେ ଭାବପୁଷ୍ପ ପ୍ରଦାନ କରିଥିଲେ ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ, ବିଧାୟକ ପ୍ରଫୁଲ୍ଲ ସାମଲ, ଅମର ପ୍ରସାଦ ଶତପଥୀ, ଭୂପିନ୍ଦର ସିଂ, ବିଧାନସଭା ସଚିବ ଦାଶରଥୀ ଶତପଥୀ ଏବଂ ଅନ୍ୟ ପଦାଧିକାରୀବୃନ୍ଦ। ଏହି ଭବ୍ୟ ପରିବେଶ ସ୍ମରଣ କରାଇ ଦେଇଥିଲା ତାଙ୍କର ପୁଣ୍ୟ ଜନ୍ମପୀଠ କଟକ ଜିଲ୍ଲାର ସତ୍ୟଭାମାପୁର। ଯେଉଁଠି ରହିଛି ତାଙ୍କର ଏନ୍ତୁଡ଼ିଶାଳ ସହ ବାଲ୍ୟ ସ୍ମୃତିର ପଦଚିହ୍ନ। ଯାହା ସଂରକ୍ଷିତ ହୋଇଛି ଭବିଷ୍ୟତ ପିଢ଼ି ପାଇଁ। ଓଡ଼ିଆ ପ୍ରତି ମଧୁବାବୁ ସବୁବେଳେ ସଜାଗ ଥିବେ, ସେ ତ ଓଡ଼ିଆଙ୍କ ପାଇଁ କାମ କରୁଥିବେ। ବିଲାତରେ ଥିଲାବେଳେ ସେ କହିଲେ, ଏଠି କ'ଣ ହୋଟେଲ, ମୋର ଏମିତି ହୋଟେଲ ଅଛି ଯେଉଁଥିରେ ଦିନକୁ ଲକ୍ଷ ଲକ୍ଷ ଲୋକ ଖାଉଛନ୍ତି। ତେଣୁ ମଧୁବାବୁ ଓଡ଼ିଶା ପାଇଁ ବହୁତ ତାରକସି କାମ ଠାରୁ ଆରମ୍ଭ କରି ବହୁତ କିଛି କାମ କରିଯାଇଛନ୍ତି। ମୁଁ ଗର୍ବିତ ଯେ ଉତ୍କଳ ଗୌରବ ମଧୁସୂଦନ ଦାସ ସେ ଗାଁରେ ଜନ୍ମ ନେଇଥିଲେ, ସିଏ ହେଉଛନ୍ତି ମୁକୁଟବିହୀନ ସମ୍ରାଟ। ଆମେ ଓଡ଼ିଶା ପିଆଁ ଯଦି ଗର୍ବିତ କରୁଥାଏ, କେବଳ ମଧୁସୂଦନ ଦାସଙ୍କର ସ୍ୱାଭିମାନୀ ପୁରୁଷ ସିଏ, ସିଏ ଆଜି ଯାହା ବି ଓଡ଼ିଶା ହୋଇଛି କେବଳ ତାଙ୍କରି ଯୋଗୁଁ ହୋଇଛି। ମୁଁ ଆପଣମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସିଏ ଯେ ଆମର ଏ ପୀଠଟିକୁ OTDCରେ ସ୍ଥାନ ଦେଇଛନ୍ତି ଏବଂ ପର୍ଯ୍ୟଟନ ମାନ୍ୟତା ଦେଇଥିବାରୁ ମୁଁ ତାଙ୍କ ଆମେ ଗ୍ରାମବାସୀ ଏବଂ ସମସ୍ତେ ତାଙ୍କ ପାଖରେ ଚିର ଉପକୃତ ରହିବୁ। ସାଧାରଣ ମଣିଷ ଭାବରେ ଜୀବନ କଟେଇ ସେ ଭାରତବର୍ଷରେ ନାଁ କରିଥିଲେ। ସିଏ ଓଡ଼ିଆ ଭାଷାର ଆନ୍ଦୋଳନ କରି ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବାରେ ତାଙ୍କର ଆଭିମୁଖ୍ୟ ଅନ୍ୟାନ୍ୟ। ନାରୀ ଶିକ୍ଷାର ପ୍ରଚଳନ ପାଇଁ ମଧ୍ୟ ବହୁତ ଚେଷ୍ଟା କରି ସେ ମଧ୍ୟ ନାରୀ ଶିକ୍ଷାର ଉନ୍ନତି କରିଥିଲେ। ଆଉ ନାରୀମାନେ କିପରି ଜଜ୍ ଓକିଲ ହୋଇପାରିବେ, ତାଙ୍କ ସିଏ ହେଉଛି ଜନସ୍ୱାର୍ଥ ମାମଲା କରିଥିଲେ, ଯାହାଫଳରେ ସକ୍ସେସ୍ ହୋଇ ଆଜିକା ଡେଟ୍ରେ ନାରୀମାନେ ଓକିଲ ଏବଂ ନାରୀମାନେ ଜଜ୍ ମଧ୍ୟ ହୋଇପାରୁଛନ୍ତି। 1948 1934 ଦୀର୍ଘ 85 ବର୍ଷ ଜୀବନକାଳ ମଧ୍ୟରେ ତାଙ୍କର ପ୍ରତିଭା, ଦେଶପ୍ରେମ, ସର୍ବୋପରି ଓଡ଼ିଆ ଜାତି ପ୍ରତି ଅଗାଧ ମମତା ତାଙ୍କୁ ସବୁବେଳେ ପ୍ରତିଟି ଓଡ଼ିଆ ନିକଟରେ ଅମର କରି ରଖିବ ବୋଲି ଜନ୍ମଦିବସ ପାଳନ ଅବସରରେ ଅତିଥି ଭାବେ ଯୋଗଦେଇ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ଅନ୍ୟ ବରେଣ୍ୟ ଅତିଥିମାନେ ଭାବବିହ୍ୱଳ ହୋଇ ସ୍ମୃତିଚାରଣ କରିଛନ୍ତି। 1927 ବ୍ରିଟିଶ ସରକାର ଗୋଟେ କମିଶନ ଓଡ଼ିଶାକୁ ପଠାଇଥିଲେ, ଖାଲି ଓଡ଼ିଶା ନାହିଁ ସାରା ଭାରତବର୍ଷକୁ ପଠା ହେଇଥିଲା। ତାକୁ ମହାତ୍ମା ଗାନ୍ଧୀ ବିରୋଧ କରିଥିଲେ ଯେ ସାଇମନ୍ କମିଶନକୁ ଆମେ ଭାରତରେ ଗ୍ରହଣ କରିବୁନି। ଯେମିତି କୁଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା ସେମିତି ଗୋ ବ୍ୟାକ୍ ସାଇମନ୍ ଏକ ନାରା ହେଇଥିଲା, ଯାହାଦ୍ୱାରା ଲାଲା ଲଜପତ ରାୟଙ୍କୁ ସେହି ସମୟରେ ପଞ୍ଜାବ କେଶରୀ ପଞ୍ଜାବରେ ମଧ୍ୟ ବ୍ରିଟିଶ ଲାଠର ଦ୍ୱାରା ମୃତ୍ୟୁବରଣ କରିବାକୁ ପଡ଼ିଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ ସେତେବେଳେ ସେ ସାଇମନ୍ କମିଶନକୁ ସ୍ୱାଗତ କଲେ। ସ୍ୱାଗତ କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମୋର ପ୍ରଥମ ଉଦ୍ଦେଶ୍ୟ ହେଉଛି ପ୍ରଥମେ ଭାଷା ଭିତରେ ଗୋଟେ ରାଜ୍ୟ ଗଠନ କରିବା। ଆଉ ସାଇମନ୍ କମିଶନ ଯେତେବେଳେ ଓଡ଼ିଶା ପ୍ରଦେଶ ଦେଇକି ଚେନ୍ନାଇ ଅଭିମୁଖେ ଯାତ୍ରା କରୁଥିଲେ, ସେତେବେଳେ ସିଏ ଆଉ ତାଙ୍କ ବନ୍ଧୁମାନେ ଏକ ଦାବିପତ୍ର ନେଇକି ସାଇମନ୍ କମିଶନ ଦେଇଥିଲେ। ଆଉ ସେଇ ସାଇମନ୍ କମିଶନ ନିକଟରେ ତାଙ୍କ ଦାବି ଥୋଇଥିଲେ ଯେ ଆମକୁ ପ୍ରଥମ ଦାବି ହେଲା ଆମର ଯେ ଭାଷା ଭିତରେ ଓଡ଼ିଆ ଭାଷାଭାଷୀଙ୍କୁ ନେଇକି ଗୋଟେ ରାଜ୍ୟ ଗଠନ କରିବା।
ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗୋଲ୍ ଟେବୁଲ୍ ବୈଠକ ବସିଥିଲା, ପାଲା ମହାରାଜା ଆଉ ଉତ୍କଳ ଗୌରବ ମଧୁସୂଦନ ଦାସ ସେମାନେ ଯେତେବେଳେ ଯାଇଥିଲେ ସେଠିକି, ଏମାନଙ୍କର ବଳିଷ୍ଠ ଆର୍ଗ୍ୟୁମେଣ୍ଟ, ଓଡ଼ନଲ୍ କମିଟି ପାଖରେ ତା ରିପୋର୍ଟ ଇତ୍ୟାଦି ଇତ୍ୟାଦି, ସେହି ସମୟରେ ବ୍ରିଟିଶ ସରକାର ଆଟଲି ଗଭର୍ଣ୍ଣମେଣ୍ଟକୁ ଇମ୍ପ୍ରେସ୍ କରିଥିଲା, ଯାହାଦ୍ୱାରା ସେମାନେ ବାଧ୍ୟ ହୋଇକରି 1936 ମସିହାରେ ଭାଷା ଭିତ୍ତିରେ ଗୋଟିଏ ପ୍ରଦେଶ ଗଠନ କରିଥିଲେ, ସେ ହେଉଛି ଉତ୍କଳ ପ୍ରଦେଶ। 1937 ମସିହାରେ ପ୍ରଥମ ପ୍ରଧାନମନ୍ତ୍ରୀ ଓଡ଼ିଶାର ପାଳା ମହାରାଜା 2 ମାସ ପାଇଁ ହୋଇଥିଲେ, ତାପରେ 2 ବର୍ଷ ପାଇଁ ବିଶ୍ୱନାଥ ଦାସ ଓଡ଼ିଶାର ପ୍ରଧାନମନ୍ତ୍ରୀ ହୋଇଥିଲେ। ମଧୁସୂଦନ ଦାସ ସ୍ୱତଃ ତାଙ୍କ ପରିଣତି ବୟସରେ କୌଣସି ସରକାରକୁ ଆସିନଥାଇପାରନ୍ତି, କିନ୍ତୁ ତାଙ୍କର ଅଗାଢ ରାଜ୍ୟଭକ୍ତି, ଓଡ଼ିଆ ଭାଷା ପ୍ରୀତି, ଓଡ଼ିଆ ଭାଷା ପ୍ରତି ଭକ୍ତି ଆଜି ଆମକୁ ଜଣେ ଓଡ଼ିଆ ଭାବେ ପ୍ରମାଣିତ କରିବା ପାଇଁ ଆଉ ଓଡ଼ିଆ ଭାବେ ଲୋକଙ୍କ ଆଗରେ ପରିଚୟ ଦେବା ପାଇଁ ଶକ୍ତି ଦେଇଛି। ତେଣୁ ଆଜିର ଏହି ଶୁଭ ଅବସରରେ ମୁଁ ଓଡ଼ିଶା ବିଧାନସଭା ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କରି ପାଇଁ ଆଜି ଆମେ ପରିଚୟ ପାଇଛୁ ସମଗ୍ର ଭାରତବର୍ଷରେ। ଷଷ୍ଠ ଭାଷା ଭାବରେ ଓଡ଼ିଆ ଜାତି ଆଜି ସମ୍ମାନିତ ହେଲାବେଳେ ଭାଷାଭିତ୍ତିକ ପ୍ରଦେଶ ଆମକୁ ଦେବାରେ ତାଙ୍କର ଯେଉଁ ଅବଦାନ କୁଳବୃଦ୍ଧଙ୍କର, ସେ କଥାକୁ ଆମେ ମନେ ପକାଇବା ସହିତ ଆମର ଉତ୍ତର ପିଢ଼ିକୁ ସେଥିରେ ସମ୍ପୃକ୍ତ କରିବାର ଆବଶ୍ୟକତା ରହିଛି। ଉତ୍କଳ ଗୌରବ ମଧୁସୂଦନ ଆମ ଓଡ଼ିଶାକୁ ଏକତ୍ରିତ କରିବା ପାଇଁ, ଓଡ଼ିଆ ଭାଷାକୁ ଆଗେଇ ନେବା ପାଇଁ, ଓଡ଼ିଶାକୁ ଆଗେଇ ନେବା ପାଇଁ ଯେଉଁ ପ୍ରକାର ତାଙ୍କର ଅବଦାନ ଥିଲା, ଆଜିର ଦିନରେ ଆମେ ତାଙ୍କୁ ମନେ ପକାଉଛୁ ଏବଂ ଆମେ ତାଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛୁ। ଓଡ଼ିଆ ଜାତି ପାଇଁ ସେ ଯାହା କରିଛନ୍ତି, ଓଡ଼ିଆ ଜାତି ତାଙ୍କ ପାଥେୟ କରି ଆଗକୁ ବଢ଼ିଛି, ଆହୁରି ତାଙ୍କ ଆଦର୍ଶରେ ଆଗକୁ ଯିବ। ତାଙ୍କର ଯେଉଁ ବାର୍ତ୍ତା ଥିଲା ସେ ବାର୍ତ୍ତାକୁ ପାଥେୟ କରି ଓଡ଼ିଆ ଜାତି ଆହୁରି ଆଗକୁ ଯିବ। ଏ ଜୟନ୍ତୀ କେବଳ ଏକ ନୁହେଁ, ଓଡ଼ିଆ ଲୋକଙ୍କର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଯେଉଁ ମୂଳ ଭିତ୍ତିଭୂମି, ଯେଉଁ କେତେକ ମନୀଷୀଙ୍କ ଦ୍ୱାରା ହେଇଥିଲା, ଏବଂ ଏ ସମସ୍ତ କଥାରେ ସର୍ବାଗ୍ରେ ମଧୁସୂଦନ ନିଶ୍ଚୟ ରହିବେ। ସ୍ୱାଭିମାନୀ ଓଡ଼ିଆ ଭାବରେ ସେ ତାଙ୍କ ପରିଚୟ ସୃଷ୍ଟି କରିଥିଲେ, ବିଶେଷ କରି ଅନେକ କଥାରେ ସେ ଆଗୁଆ ହୋଇକରି ପ୍ରଥମ ହୋଇଥିଲେ, ଉଚ୍ଚ ଶିକ୍ଷିତ ହୋଇଥିଲେ, କିନ୍ତୁ ଉଚ୍ଚ ଶିକ୍ଷିତ ଇଂରାଜୀ ଭାଷାରେ ଶିକ୍ଷା ଲାଭ କରିଥିଲେ, ଅନ୍ୟ ଭାଷା ବି ବଙ୍ଗାଳୀ ଭାଷା ଜାଣିଥିଲେ, ସବୁ ଜାଣିଲା ପରେ ଓଡ଼ିଆ ଭାଷା ପ୍ରତି ମମତ୍ୱ ଥିଲା, ଯେଉଁଥିପାଇଁ ଭାଷା ଭିତ୍ତିକ ପ୍ରଦେଶ ଗଠନ ହେଲା। ମଧୁବାବୁ କେବଳ ସୀମିତ ନୁହନ୍ତି ଭାଷା ଭିତ୍ତିକ ପ୍ରଦେଶ ଗଠନର, ସେ ମଧ୍ୟ ଓଡ଼ିଶାର ବିକାଶ କରିବାର ଯେଉଁ ମୂଳଦୁଆ ପଡ଼ିଥିଲା ସେଥିରୁ ସେ ଅଗ୍ରଗଣ୍ୟ ହେବେ। ତାଙ୍କର ଓଡ଼ିଶା ପ୍ରତି ଅବଦାନ ଚିରସ୍ମରଣୀୟ, ଆଉ ତାକୁ ତାଙ୍କ ଭଳି ସ୍ୱାଭିମାନୀ ବ୍ୟକ୍ତି ମୋ ଜାଣିବାରେ ଓଡ଼ିଶାରେ ଆଉ ଦ୍ୱିତୀୟ ବ୍ୟକ୍ତି କେହି ନୁହେଁ। ଆଜି ଯଦି ବିଜୁବାବୁ ଆଜି ଏତେ ବାଟ ଉଠିଛନ୍ତି, ସେ ଯଦି କୌଣସି ନେତାଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେ ହେଉଛନ୍ତି କୁଳବୃଦ୍ଧ ମଧୁସୂଦନ ଦାସ ଏବଂ ପଣ୍ଡିତ ଗୋପବନ୍ଧୁ ଦାସ। ତେଣୁ ଆଜି ଦିନରେ ସେ ମହାପୁରୁଷକୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ମୁଁ ଆଶା କରୁଛି ଯେ ଯେଉଁ ଦିଗ୍ଦର୍ଶନ ଆମକୁ ଦେଇଯାଇଛନ୍ତି, ଏ ଯେଉଁ ଦେଶପ୍ରେମ ମନୋଭାବ ଆମକୁ ଦେଇଛନ୍ତି, ଆମ ଭିତରେ ସେଇଟା ଜାଗ୍ରତ ହେଉ। ଆମେ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ତାକୁ ବଞ୍ଚାଇ ରଖୁ, ଏଇଟା ହେବ ତାଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି। ସାରା ରାଜ୍ୟରେ ଆଇନ ବ୍ୟବସ୍ଥାକୁ କିଭଳି, ଏବଂ ମଧୁବାବୁଙ୍କ ନାଁରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କୁ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ମଧୁବାବୁଙ୍କୁ ସେ ଅଧିକରୁ ଅଧିକ ସ୍ମରଣ କରିବା ପାଇଁ, ମଧୁବାବୁ ଯେମିତି ରାଜ୍ୟରେ ସେହି ସମୟରେ ତାଙ୍କ ସମୟରେ ଯେଉଁ ଦୁର୍ଭିକ୍ଷ, ତାଙ୍କ ସମୟରେ ଯେଉଁ ଦାରିଦ୍ରତା ଥିଲା, ସେହିଭଳି ଆଜି ବି ଯେଉଁ ପରିବାରମାନେ ଗରିବ ପରିବାର ରହିଛନ୍ତି, ତାଙ୍କ ନାଁରେ, ମଧୁବାବୁ ନାଁରେ ଆଜି ପେନ୍ସନ୍ ବ୍ୟବସ୍ଥା ସରକାର କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛୁ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଆଇନ ବିଶ୍ୱବିଦ୍ୟାଳୟ ଠୁ ଆରମ୍ଭ କରି ମଧୁବାବୁଙ୍କ ଉପରେ
ତାଙ୍କ ଜନ୍ମପୀଠକୁ ମଧ୍ୟ କିଭଳି ଉନ୍ନତ ଧରଣ କରାଯିବ ସେ ଦିଗରେ ମଧ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ। ମଧୁବାବୁଙ୍କ କର୍ମକ୍ଷେତ୍ର କଟକସ୍ଥିତ ତାଙ୍କ ବାସଭବନକୁ ରାଜ୍ୟ ସରକାର ମଧୁସୂଦନ ସଂଗ୍ରହାଳୟର ମାନ୍ୟତା ପ୍ରଦାନ କରିଛନ୍ତି। ଆମ ମଧୁବାବୁଙ୍କ ସ୍ମୃତିରେ ଏଠି ଗୋଟେ ସଂଗ୍ରହାଳୟ ତିଆରି କରାହୋଇଛି। ଆଉ 2007 ମସିହାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ସେହିଦିନଠାରୁ କଲଚର ଡିପାର୍ଟମେଣ୍ଟ ତରଫରୁ ଏଠି ଏ ସଂଗ୍ରହାଳୟ ସବୁ ଦାୟିତ୍ୱ ନେଇକି କରାଯାଉଛି। ଆମର ଏଠି ଆମର ଶୃଙ୍ଖଳିତ ଭାବରେ ତାଙ୍କର ଜନ୍ମଦିନ ଶ୍ରାଦ୍ଧ ଦିବସ ଭଲ ଭାବରେ ପାଳନ କରୁଛି। ତାଙ୍କ ଜୀବନର ଯାହା ସବୁ ସ୍ମୃତି ଏଠି ସବୁ ସାଇତି ରଖାହୋଇଛି, ଆମେ ବହୁତ ସଜା ହେଇକି ରଖିଛୁ। ଆଉ ତାଙ୍କୁ ଆମେ ସୁରକ୍ଷିତ ରଖିଛୁ, ଆଉ ପରିଦର୍ଶକମାନଙ୍କ ପାଇଁ ଆମେ ଖୋଲା ରଖିଛୁ। ସମସ୍ତେ ଆସିକି ସେ ତାଙ୍କର ଜିନିଷକୁ ସବୁ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ଉତ୍କଳ ଗୌରବ ମଧୁବାବୁ ବ୍ୟବହାର କରୁଥିବା ପୋଷାକ ଆସବାବପତ୍ର ଏବେ ବି ପ୍ରତିଧ୍ୱନି ଛଳରେ ତାଙ୍କର ସେହି ଉଦ୍ବୋଧନକୁ ଝଙ୍କୃତ କରୁଛି। ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର, ସେ ଧାରରୁ ନୀର ପିଉଛି ଜେନର, ନିଶ୍ଚୟ ସେ ହେବ ଜାତି କର୍ଣ୍ଣଧାର।